ଆମ୍ବ ଖଟା କରିବା ପାଇଁ ଆମ୍ବକୁ ଏଇ ସାଇଜ୍ର କାଟିବାକୁ ପଡ଼ିବ ଆଉ ତାକୁ ସିଝେଇବା ପାଇଁ ଏମିତିଆ ପ୍ରେସରରେ ପକାନ୍ତୁ। ଲୁଣ, ହଳଦୀ ଗୁଣ୍ଡ ପକାଇ ପ୍ରଥମେ ଆମ୍ବକୁ ଆମେ ସିଝେଇ ଦେବା। କଞ୍ଚା ଆମ୍ବକୁ ସିଝେଇ ଦେବା ପ୍ରେସରରେ। ଏମିତି ଫୁଲ୍ ଆଞ୍ଚ ଦେଇ 5ରୁ 10 ମିନିଟ୍ ଆମ୍ବ ଖଟା ପାଇଁ ଆମ୍ବକୁ ସିଝେଇ ନେବା। ଆମ୍ବ ଖଟା ପାଇଁ ଏମିତିଆ ଛୋଟ ପାତ୍ର ଗୋଟାଏରେ ତେଲ ପକାଇବା। ସେଥିରେ ପୁଣି ସୋରିଷ ଦେବା, ଅଳ୍ପ ପାନ ମଧୁରୀ ପକାଇବା। ପାନ ମଧୁରୀ ରେଡ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କଲେ, कड़ी पत्ता जो हिंदी में बोलते हैं। ସେଥିରେ ଗୁଡ଼କୁ ଅଳ୍ପ ପାଣିରେ ବତୁରାଇ ରଖିଥିବା, ତାକୁ ଆଡ଼୍ କରିଦେବା। ଅଳ୍ପ ପାଣି ଦେଇ ଗୁଡ଼କୁ ଭଲ ଭାବେ ଫ୍ରାଏ କରିବା। ଗୁଡ଼ ଆଉ ଭୃସଙ୍ଗ ପତ୍ର, ପାନ ମଧୁରୀରେ ଭଲ ସ୍ମେଲ୍ ଗୋଟେ ଆପଣଙ୍କୁ ଜଣାପଡ଼ିବ। ଧୀରେ ଧୀରେ ଗୋଟିଏ ଛୋଟ ଚାମଚରେ ଘାଣ୍ଟିବା। ଦେଖନ୍ତୁ, ଆମ୍ବ ଆମର ପୁରା ଭାବରେ ସିଝି ଯାଇଛି। ଅଳ୍ପ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଏଇଥିରେ ଆଡ଼୍ କରିବା। ମସଲା ଗୁଣ୍ଡ। ଅଳ୍ପ ଟିକେ ମସଲା ଗୁଣ୍ଡ ବି ଆଡ଼୍ କରିବା। ଆମ୍ବ ସିଝି ଯାଇଥିବା ଆମ୍ବକୁ ପୁଣି ସେଥିରେ ପକାଇଦେବା। ଏମିତି ଧୀରେ ଧୀରେ ଘାଣ୍ଟିବା। ଦେଖନ୍ତୁ, ଗୁଡ଼ ଆମ୍ବ ସହିତ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଧିମା ଆଞ୍ଚରେ ତାକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ସୁନ୍ଦର ଆମ୍ବ ଖଟା ତିଆରି ହୋଇଯିବ। ଆମ୍ବ ଖଟା ଆମର ଭଲ ଭାବେ ମିଶିଗଲାଣି। କିଛି ଆରାରୁଟ୍ ପାଉଡ଼ର ତାହିଁରେ ଯଦି ପକାଇବା, ଜୁସ୍ଟି ଆଉ ଟିକେ ମୋଟା ହୋଇ ସ୍ୱାଦିଷ୍ଟ ହୋଇପାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ଖଟା। ଆପଣ ଘରେ ବର୍ତ୍ତମାନ ଆମ୍ବ ଖଟା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ନିଶ୍ଚୟ ଭଲ ହୋଇଥିବ। ଆପଣ ଘରେ ବନାନ୍ତୁ, ସ୍ୱାଦର ମଜା ନିଅନ୍ତୁ। ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଖଟା। ଜୁସ୍ ବି ବହୁତ ବଢ଼ିଆ ହେଇଛି।